ତେଣୁ କେହି ଭକ୍ତଙ୍କର ଅପମାନ କରିବ, ଭଗବାନ ମଧ୍ୟ ତାଙ୍କୁ କ୍ଷମା ଦେଇପାରିବେ ସେପରି ବ୍ୟକ୍ତି। ତେଣୁ ଶିବଜୀ ଯେହେତୁ ପରମ ବୈଷ୍ଣବ, ତେଣୁ ଭଗବାନ କହୁଛନ୍ତି ଯେ ମୋର ପୂଜା ଏକାନ୍ତ ଭାବରେ ନିତ୍ୟ କଲେ ମଧ୍ୟ ମୁଁ ସେପରି ବ୍ୟକ୍ତିକୁ କ୍ଷମା ପ୍ରଦାନ କରିପାରିବିନି ଯଦି ସେ ଶିବଙ୍କର ନିନ୍ଦା କରୁଛି। ଆଉ ତା'ର ପରିଣାମ ହେବ ସେ ଅନନ୍ତ କାଳ ପର୍ଯ୍ୟନ୍ତ ନର୍କରେ ନିବାସ କରିବ, ନର୍କ ଯନ୍ତ୍ରଣା ଭୋଗ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଏଇ ବୈଷ୍ଣବ ନିନ୍ଦା, ବୈଷ୍ଣବମାନଙ୍କ ପ୍ରତି ଈର୍ଷାପରାୟଣ ହେବା, ଏ ମହାନ ଭୟଙ୍କର। ସେଥିପାଇଁ ଆମେ ସବୁ ସମୟରେ ସତର୍କ ରହିବା ଆବଶ୍ୟକ। ଏବଂ ଏ ଅପରାଧ, ବୈଷ୍ଣବ ଅପରାଧ ଆମର ଅହଙ୍କାର ହେତୁ ହେଇଥାଏ। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି ଯେ ପ୍ରକୃତ ପକ୍ଷେ ଏଇ ଅହଙ୍କାରରୁ ତିନୋଟି ଜିନିଷର ସୃଷ୍ଟି ହୁଏ। ଅହଙ୍କାର ହେତୁ ସ୍ପର୍ଦ୍ଧା ଉତ୍ପନ୍ନ ହୁଏ, ସ୍ପର୍ଦ୍ଧା। ଅହଙ୍କାର ହେତୁ ଅସୂୟା ଭାବ ଉତ୍ପନ୍ନ ହୁଏ, ଈର୍ଷା। ଆଉ ଅହଙ୍କାର ହେତୁ ବ୍ୟକ୍ତି ଅନ୍ୟକୁ ତିରସ୍କାର କରିଥାଏ, କାରଣ ସେ ନିଜକୁ ବଡ଼ ବୋଲି ଜ୍ଞାନ କରେ। ଏସବୁ ଅହଙ୍କାରରୁ ଉତ୍ପନ୍ନ ହୁଏ। ତେବେ ସ୍ପର୍ଦ୍ଧା କାହା ପ୍ରତି କରାଯାଏ? ଯେଉଁମାନେ ସମସାମୟିକ ସେମାନଙ୍କ ପ୍ରତି ସ୍ପର୍ଦ୍ଧା ଭାବ ଆସିବ ଯେ ସିଏ କାହିଁକି ବଳିଗଲା। ତେଣୁ ସ୍ପର୍ଦ୍ଧା ଭାବ ଆସିବ, ମୁଁ ତାର ଭଳିଆ ହେବି। ଅସୂୟା ଭାବ ଆସିବ ଯେଉଁମାନେ ଉପରିସ୍ଥ ଗୁରୁଜନ, ସେମାନଙ୍କର ଆଧ୍ୟାତ୍ମିକ ଉନ୍ନତି ବା ସେମାନଙ୍କ ଦେଖି ଜଣେ ବ୍ୟକ୍ତି ସହ୍ୟ କରିପାରିବ ଯେ ଆମଠାରୁ ଉନ୍ନତ ସ୍ତରରେ ଅଛନ୍ତି, ତାଙ୍କ ପ୍ରତି ଈର୍ଷା ଭାବ ଆସିବ। ଏବଂ ତିରସ୍କାର ହେବ ଯେଉଁମାନେ ଆମଠାରୁ ନୀଚ, ତାଙ୍କୁ ଆମେ ତିରସ୍କାର କରିଥାଉ। ଆଉ ଏ ତିନୋଟି ଯାକ ଜିନିଷ ଆମ ଭକ୍ତିରେ ବାଧା, ଆଉ ଅସୂୟା ଅହଙ୍କାରରୁ ଉତ୍ପନ୍ନ। ତାହେଲେ ତା'ର ସମାଧାନ କ'ଣ? ତାହେଲେ ଆମର ଏଇ ଅସୂୟା ଭାବ, ସ୍ପର୍ଦ୍ଧା ବା ତିରସ୍କାର ଭାବ କିପରି ଦୂର ହେବ, ଯେଉଁଟାକି ଅହଙ୍କାରରୁ ସୃଷ୍ଟି ହେଉଛି। ହରେ କୃଷ୍ଣ, ଠିକ। ଆମେ ମହତ୍ତ୍ୱପୂର୍ଣ୍ଣ କଥା କହିବାକୁ ଯଦି ଜଣେ ଶୋଇଯିବ ତାହେଲେ ସେ ଆଉ କିଛି ଜାଣିପାରିବନି। ତେଣୁ ଏ ଅହଙ୍କାରରୁ ଯେଉଁ ତିନୋଟି ଜିନିଷ ସୃଷ୍ଟି ହେଉଛି, ତାହେଲେ ଆମେ ଏ ଅହଙ୍କାରକୁ କେମିତି ଦୂର କରିବା? ମନ ଭିତରେ ଯେଉଁ ଅହଙ୍କାର ରହିଛି ଯାହାଦ୍ୱାରା ଏଇ ଈର୍ଷା ଭାବ ସୃଷ୍ଟି ହେଉଛି ଅନ୍ୟ ଜୀବମାନଙ୍କ ପ୍ରତି, ଅନ୍ୟ ବୈଷ୍ଣବମାନଙ୍କ ପ୍ରତି। ତେଣୁ ଭଗବାନ ନିଜେ କହୁଛନ୍ତି ଏକାଦଶ ସ୍କନ୍ଦରେ ଶ୍ରୀମଦ୍ ଭାଗବତର, ନରେଷୁ ଅଭିକ୍ଷ୍ଣ ମଦ୍ ଭାବମ୍ ପୁଂସ ଭାବୟତ୍ ଅଚିରାତ୍। ଯେତେବେଳେ ମନୁଷ୍ୟ ବା ବ୍ୟକ୍ତି ସବୁ ସମୟରେ ଅନ୍ୟ ମନୁଷ୍ୟମାନଙ୍କ ମଧ୍ୟରେ, ଭଗବାନ ନର ଶବ୍ଦ ବ୍ୟବହାର କରୁଛନ୍ତି କାରଣ ପଶୁପକ୍ଷୀମାନଙ୍କ ପ୍ରତି ଆମର ଈର୍ଷା ଭାବ ଉଦୟ ହୁଏନି, ମନୁଷ୍ୟମାନଙ୍କ ପ୍ରତି ହୁଏ। ତେଣୁ ଭଗବାନ ନର ଶବ୍ଦ ବ୍ୟବହାର କରୁଛନ୍ତି, ନରେଷୁ ଅଭିକ୍ଷ୍ଣ। ନରମାନଙ୍କ ପ୍ରତି, ମନୁଷ୍ୟମାନଙ୍କ ପ୍ରତି ସବୁ ସମୟରେ ମତ ଭାବଂ ପୁଂସ ଭାବୟତ ଅଚିରାତ୍, ଯେତେବେଳେ ବ୍ୟକ୍ତି ସମସ୍ତ ମନୁଷ୍ୟମାନଙ୍କ ମଧ୍ୟରେ ମତ ଭାବ, ଯେ ମୁଁ ସେମାନଙ୍କ ହୃଦୟରେ
ନିବାସ କରୁଛି ପରମାତ୍ମା ରୂପରେ, ଯେତେବେଳେ ଏହିପରି ଚିନ୍ତା କରିବ ତାହେଲେ କ'ଣ ହେବ, ଅତି ଶୀଘ୍ର ସ୍ପର୍ଦ୍ଧା ଅସୂୟା ତିରସ୍କାର ସାହଙ୍କାର ବିୟନ୍ତି। ଯେତେବେଳେ ସମସ୍ତ ମନୁଷ୍ୟ ବା ବ୍ୟକ୍ତିମାନଙ୍କ ହୃଦୟରେ ଆମେ ଚିନ୍ତା କରିବା ଯେ ଭଗବାନ ସେ ବ୍ୟକ୍ତିର ହୃଦୟରେ ନିବାସ କରୁଛନ୍ତି, ଆମେ ସବୁ ସମୟରେ ଭଗବାନଙ୍କୁ ମନେ ପକାଇ, ଆମେ ଯାହା ପ୍ରତି ଈର୍ଷା ଭାବ ପୋଷଣ କରୁଛେ ଆମେ ମନେ ପକାଇବା ଏ ବ୍ୟକ୍ତି ମଧ୍ୟରେ ଭଗବାନ ନିବାସ କରୁଛନ୍ତି, ବା ଯାହା ପ୍ରତି ସ୍ପର୍ଦ୍ଧା କରୁଛେ, ଯାହାକୁ ତିରସ୍କାର କରୁଛେ, ଆମେ ଭାବୁଛେ ଇଏ ଆମଠାରୁ ସାନ ତେଣୁ ଆମେ ତାକୁ ଗାଳି ଦେବାର ଅଧିକାର ରହିଛି। ତେଣୁ ଆମେ ଯେତେବେଳେ ଭାବିବା ଯେ ଭଗବାନ ଏ ସମସ୍ତଙ୍କ ହୃଦୟରେ ନିବାସ କରୁଛନ୍ତି, ଆମେ ସେ ବ୍ୟକ୍ତିର ଶରୀରକୁ ନ ଦେଖି ଭଗବାନଙ୍କୁ ଦେଖିବା ତା'ର ହୃଦୟରେ, ତାହେଲେ ଅହଂକାର ସହ ଏଇ ସ୍ପର୍ଦ୍ଧା ଅସୂୟା ତିରସ୍କାର ଏସବୁ ଭାବ ଅତି ଶୀଘ୍ର ଦୂରୀଭୂତ ହେଇଯିବ। ଏ ଦୂରୀଭୂତ କରିବାର ଉପାୟ ଭଗବାନ ନିଜେ ବତାଉଛନ୍ତି ଉଦ୍ଧବଙ୍କୁ ଉପଦେଶ ପ୍ରଦାନ କରି। ତେଣୁ ଏ ବହୁତ ଆବଶ୍ୟକ ଯେ ଆମେ ଭିତରେ ଯେଉଁ ସବୁ ଦୁର୍ଗୁଣମାନ ରହିଛି ଏ ଦୁର୍ଗୁଣମାନ ଆମେ କିପରି ଦୂର କରିବା କୃଷ୍ଣ ଚେତନାରେ ରହି। ତେଣୁ ଆମେ ଯଦି କୃଷ୍ଣ ଚେତନାରେ ନଥିବା ତାହେଲେ ଆମର ଦୁର୍ଗୁଣ ସେମିତି ରହିଯିବ ବା ବୃଦ୍ଧିପ୍ରାପ୍ତ ହେବ। ତେଣୁ ଆମେ ଯେତେବେଳେ ଚେଷ୍ଟା କରିବା ଆମ ନିଜର ଅସୁବିଧା ଆମର ଦୁର୍ଗୁଣକୁ ଜାଣିବା ତାକୁ ସଂଶୋଧନ କରିବା ପାଇଁ ଆମେ ଚେଷ୍ଟା କରିବା, ତେଣୁ ଭଗବାନ ଉପଦେଶ ଦେଉଛନ୍ତି ଯେ ଆମର ଭକ୍ତି ମାର୍ଗର ସବୁଠାରୁ ବଡ଼ ବାଧା ହେଉଛି ଅହଂକାର। ତେଣୁ ଯଦି ଅହଂକାର ଦୂର ହେଇଗଲା ସ୍ପର୍ଦ୍ଧା ଅସୂୟା ତିରସ୍କାର ଏସବୁ ଦୂର ହେଇଯିବ ତାହେଲେ ଆମେ ନମ୍ର ହେଇପାରିବା, ତାହେଲେ ଭକ୍ତି ମାର୍ଗରେ ଆମେ ଅଗ୍ରଗତି କରିପାରିବା। ତେଣୁ ସବୁ ସମୟରେ ଆମେ ଯେଉଁମାନଙ୍କୁ ଘୃଣା କରୁଛେ, ଯେଉଁମାନଙ୍କୁ ଶତ୍ରୁ ବୋଲି ଭାବୁଛେ, ଯାହାଙ୍କ ପ୍ରତି ଈର୍ଷାଭାବ ପୋଷଣ କରୁଛେ, ଆମେ ସଦାବେଳେ ସେମାନଙ୍କଠାରେ ନିଜର ଆରାଧ୍ୟ ଭଗବାନ କୃଷ୍ଣଙ୍କୁ ଦର୍ଶନ କରିବା ତାଙ୍କ ହୃଦୟରେ ସେ ଅଭ୍ୟାସ କରିବା ଅତି କମରେ, ଯେ କୃଷ୍ଣ ମଧ୍ୟ ତା ହୃଦୟରେ ରହିଛନ୍ତି। ଯଦି ଆମେ କୃଷ୍ଣଙ୍କୁ ଦେଖିବା ତାହେଲେ ଆମେ ତା ପ୍ରତି ଆଉ ଈର୍ଷାଭାବ ପୋଷଣ କରିପାରିବା। ତେଣୁ ସେଥିପାଇଁ ମହାନ ସାଧୁମାନେ ସେମାନେ କ'ଣ କରନ୍ତି, ଯେଉଁମାନେ ଉନ୍ନତ ଶ୍ରେଣୀର ଭକ୍ତ ସେମାନେ କ'ଣ କରନ୍ତି, ସ୍ଥାବର ଜଙ୍ଗମ ଦେଖେ ନା ଦେଖେ ତାର ମୂର୍ତ୍ତି ସର୍ବତ୍ର ହଏ ତାର ଇଷ୍ଟ ଦେବ ସ୍ଫୂର୍ତ୍ତି। ଯେ ସ୍ଥାବର ଜଙ୍ଗମ ଯାହା ଦର୍ଶନ କଲେ ମଧ୍ୟ ସେ ବାହ୍ୟ ରୂପ ଦର୍ଶନ କରନ୍ତି ନା, ସେ ସବୁ ସମୟରେ ନିଜର ଇଷ୍ଟଙ୍କୁ ସମସ୍ତ ପ୍ରାଣୀମାନଙ୍କ ହୃଦୟରେ ଦର୍ଶନ କରନ୍ତି, ବୃକ୍ଷ ଲତା ଅଣୁ ପରମାଣୁ ସବୁଠାରେ ନିଜର ଇଷ୍ଟଦେବଙ୍କୁ ଦର୍ଶନ କରନ୍ତି। ଇଏ ହେଉଛି ଉନ୍ନତ ସ୍ତରର ଭାବ। ଯେତେବେଳେ ଜଣେ ସେ ଉନ୍ନତ ସ୍ତରକୁ ପ୍ରାପ୍ତ ହେବ ସେ ସର୍ବତ୍ର ସବୁ ସମୟରେ ଏପରି ଦର୍ଶନ କରିବ, କିନ୍ତୁ ଯେହେତୁ ଆମେ ଉନ୍ନତ ସ୍ତରକୁ ପ୍ରାପ୍ତ ହେଇନେ ଅତିକମରେ ଆମେ ଅଭ୍ୟାସ କରିବା ଆବଶ୍ୟକ ଯେ ନାହିଁ ସମସ୍ତ ପ୍ରାଣୀମାନଙ୍କ ହୃଦୟରେ ଭଗବାନ ନିବାସ କରୁଛନ୍ତି, ତେଣୁ ମୁଁ ତାଙ୍କ ପ୍ରତି କିପରି ଈର୍ଷାଭାବ ପୋଷଣ କରିପାରିବି।